ନମସ୍କାର, ମୁଁ ହେଉଛି ଝରଣା। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓରେ ମୁଁ ଆଜି ବନେଇଥିଲି ଉଷୁନା ଚାଉଳ ଏବଂ ସିଝା ଆଳୁରେ ପିଠା। ତ ମୁଁ ଫାର୍ଷ୍ଟ 250 ଗ୍ରାମ ଉଷୁନା ଚାଉଳକୁ ତିନ୍ତେଇ ଦେଇଥିଲି 2 ଘଣ୍ଟା। ତାପରେ ମୁଁ ତାକୁ ଭଲ ଭାବରେ ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଭର୍ତ୍ତି କଲି ଏବଂ ସିଝା ଆଳୁ, ଆଳୁକୁ ଅଲରେଡ଼ି ମୁଁ 150 ଗ୍ରାମ ଆଳୁ ନେଇଥିଲି, ତାକୁ ଭଲ ଭାବରେ ସିଝେଇକି ରଖିଦେଇଥିଲି। ତ ଆଳୁ ଏବଂ ଆମର ତିନ୍ତା ହେଇଥିବା ଉଷୁନା ଚାଉଳ ଗୋଟେ ବ୍ୟାଟର୍ ତିଆରି ହେବ। ତ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଦେଖନ୍ତୁ ତା'ର ପେଷ୍ଟଟା କେମିତିକା ଭାବରେ ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତିକା ଫାଇନ୍ ପେଷ୍ଟ ଆପଣ କରିବେ। ତ ଫାଇନ୍ ପେଷ୍ଟ ହେଇସାରିଲା ପରେ ମୁଁ କିଛି ମାତ୍ରାରେ ଖାଇବା ସୋଡ଼ା ନେଇଥିଲି, ତାକି ଆମର ଯେଉଁ ବ୍ୟାଟର୍ଟା ରେଡ଼ି ହେଇଛି ଯେତେବେଳେ ପିଠା କରିବେ ଜଷ୍ଟ ଟିକେ ଫୁଲିବ। ଏବଂ ଲୁଣ ନେବେ ସ୍ୱାଦ, ଆପଣଙ୍କ ସ୍ୱାଦ ଅନୁସାରେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବେ ଆସ୍ତେ ଆସ୍ତେ। ତ ମିକ୍ସ କରିସାରିଲା ପରେ ମୁଁ କିଛିଟା ଭେଜିଟେବୁଲ୍ସ ଅଲରେଡ଼ି କାଟିକି ରଖିଥିଲି। ତ ଫାର୍ଷ୍ଟ କିଛିଟା ଓନିଅନ୍ ନେଇଥିଲି, ପିଆଜ ନେଇଥିଲି, ତାପରେ କିଛିଟା ବିଲାତି, ଦେନ୍ ଏବଂ ଆମର ଗାଜର ଏବଂ ଆମର କ୍ୟାପ୍ସିକମ୍ ନେଇଥିଲି, ଆଉ କିଛିଟା କଞ୍ଚା ଲଙ୍କା ନେଇଥିଲି, ଆଉ ବନ୍ଧାକୋବି କାଟିକି ବି ରଖିଦେଇଥିଲି। ତାକୁ ଭଲ ଭାବରେ ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବେ, ଯେମିତିକି ଆମର ଭେଜିଟେବୁଲ୍ସ ଯାହା ବି ପରିବା ଅଛି ସେ ଭଲ ଭାବରେ ତା ଦେହରେ ମିକ୍ସ ହେଇଯିବ। ଏବଂ ତା ଦେହରେ କିଛିଟା ଅଧ ଚାମଚ ଲଙ୍କା ଗୁଣ୍ଡ ନେବେ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ନେବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଗୋଟେ ଭଲ ଭାବରେ ବ୍ୟାଟର୍ଟା ଆମର ରେଡ଼ି ହେଇଗଲା। ତାପରେ ମୁଁ ଗ୍ୟାସ୍ରେ କଢ଼େଇ ନେଇଯାଇଥିଲି ଲୋ ଫ୍ଲେମ୍ରେ ଏବଂ ବୁଟ ଡାଲି ନେଇଥିଲି 100 ଗ୍ରାମର, ଆଉ 4ଟା ଶୁଖିଲା ଲଙ୍କା ନେଇଥିଲି। ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ। ତ ଅଳ୍ପ ଟିକେ ବ୍ରାଉନ୍ ଆସି ସାରିଲା ପରେ ତାକୁ କାଢ଼ିବେ। ଆମେ ଆମର ବୁଟ ଡାଲିର ଚଟଣି ବନେଇବା ଏବଂ ବୁଟ ଡାଲି ଶୁଖିଲା ଲଙ୍କାରେ ଅଦା ରସୁଣ ପକାଇକି ମୁଁ ତାକୁ ଗୋଟେ ଚଟଣି କରିଦେଇଥିଲି। ତାପରେ ଅବିକା ଆମେ ଛୁଙ୍କ ଦେବା। ତ ତାୱା ନେବା, ଗୋଟେ କିଛି ମାତ୍ରାରେ ଜଷ୍ଟ ତେଲ ପକାଇବା ଏବଂ 4ଟା ଶୁଖିଲା ଲଙ୍କା ଏବଂ କିଛିଟା ସୋରିଷ ପକାଇବା। ତାକୁ ଜଷ୍ଟ ଟିକେ ଭାଜିଦେବେ। ଭାଜି ନେବା ସରିଲା ପରେ ଆମେ ନେବା ଏବେ ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଜଷ୍ଟ ଟିକେ ତା ଉପରେ ଟିକେ ପକାଇଦେବା। ପକାଇକି ଜଷ୍ଟ ଟିକେ ଭାଜିବା। ଭାଜି ସାରିଲା ପରେ ଆମର ଯେଉଁ ଚଟଣିଟା ରେଡ଼ି ହେଇଥିଲା ସେ ଚଟଣି ଉପରେ ଆମେ ପକାଇ ନେବା। ତ ମୁଁ ଏଇଠି ଲୁଣ ପକାଇବି। ତ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଇଏ ଆମର ବୁଟ ଡାଲିର ଚଟଣି ହେଇଥିବ, ସେ ରେଡ଼ି ହେଇଗଲା। ଦେନ୍ ତାୱାରେ ଜଷ୍ଟ ତେଲ ପକାଇବେ। ଏବେ ଆମର ଯେଉଁ ବ୍ୟାଟର୍ଟା ହେଇଥିଲା ତାକୁ ଗୋଟେ ଭଲ ଭାବରେ ପିଠା ବନେଇବା। ତ ତେଲ ପକାଇ ସାରିଲା ପରେ ଆମେ ପିଠା ପାଇଁ ଚାମଚଟା ଆପଣ ନେଇପାରିବେ। ତ ନେଇ ସାରିଲା ପରେ ଆପଣ ଏଇଠି ଗୋଟେ ପ୍ଲେଟ୍ରେ ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ କିଛି ମାତ୍ରାରେ ଘୋଡ଼େଇବେ। ତାପରେ କିଛି ଟାଇମ୍ ପାଇଁ ଘୋଡ଼େଇ ସାରିଲା ପରେ ତାକୁ ସେଇ ଯେଉଁ ପିଠା ଉପରେ ଜଷ୍ଟ ତେଲ ପକାଇକି ତାକୁ ଓଲଟ ପାଲଟ କରିବେ। ଉଲଟ ପଲଟ କରିବେ। ଉଲଟ ପଲଟ କରିସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଆସିବେ। ତ ଇଏ ଆମର ରେଡ଼ି ହେଇଗଲା ଉଷୁନା ଚାଉଳ ଏବଂ ସିଝା ଆଳୁରେ ପ୍ରସ୍ତୁତ ହେଇଥିବା ପିଠା ଏବଂ ଆମର ବୁଟ ଡାଲିର ଚଟଣି। ତ ୟାକୁ ଆପଣ ଭାବରେ ଭଲ ଭାବରେ କରିକି ଆପଣ ସକାଳ ଟାଇମ୍ରେ ଖାଇପାରିବେ ଏବଂ ଆପଣ ଇଭିନିଂ ସ୍ନାକ୍ରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଆଶା କରୁଛି ମୋର ଏଇ ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।